गाइस आपण मानकर यूट्यूब चैनल मिस्टर विष्णु यूट्यूब चैनल को स्वागत करुची। आपण मानक पई आउ एक वीडियो नहीं आसी माँ रामचंडी मंदिर किछि अभूला स्मृति आउ सौंदर्य को आपण मानक आगे वीडियो माध्यम देखा चाहूँगी। धन्यवाद। Here comes the music. Boom, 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 boom. I'll shoot you right down. Boom, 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 boom. Ow, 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 ow. Boom, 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 boom. I'll shoot you right down. Boom, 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 boom. Ow, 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 ow.
ରାମଚନ୍ଦ୍ରଙ୍କ ବିଷୟରେ କ'ଣ ଟିକେ କୁହନ୍ତୁ। ରାମଚନ୍ଦ୍ରଙ୍କର ଇଏ ସ୍ଥାପିତ ରାମଚନ୍ଦ୍ର ଯେତେବେଳେ ସତ୍ୟ ଯୁଗରେ ଋଷିକୁଲ୍ୟା ତୀରରେ ଶତ୍ରୁ ସଂହାର କରିବାକୁ ବାହାରିଲେ ସେ ଋଷିକୁଲ୍ୟା ତୀରରେ ବିଭିନ୍ନ ପ୍ରକାର ସ୍ଥାପନ କରିକିରି ଯାଇଛନ୍ତି। ଏଠି ରାମଚଣ୍ଡୀ ସ୍ଥାପନ କଲେ, କେଉଁଠି ରାମେଶ୍ୱର ସ୍ଥାପନ କଲେ, କେଉଁଠି ଏମିତି ଋଷିକୁଲ୍ୟା ତୀରେ ତୀରେ କିମ୍ବଦନ୍ତୀ ସ୍ଥାପନ କରିକିରି ଯାଇଛନ୍ତି। ତାଙ୍କର ଇଏ ହେଉଛି ସତ୍ୟ ଯୁଗର ମନ୍ଦିର। ଆଉ ବର୍ତ୍ତମାନ ତାଙ୍କର ଏବେ ଯେଉଁ ପୂଜା ନୀତି ନିୟମ ଯେଉଁ ରହିଛି 16 ପର୍ବ ଆଶ୍ୱିନ ମାସରେ ନବରାତ୍ର ପୂଜାକୁ 16 ପର୍ବ ଏବେ ପୂଜା କରୁଛନ୍ତି। କମିଟି ଟ୍ରଷ୍ଟ ମେମ୍ବର ମାନେ ଏବେ କରୁଛନ୍ତି। ମନ୍ଦିର ଆଉ ତାର ଆଉ କିଛି ପାରବାରିକ ନାହିଁ। ଆଉ ରାମଚଣ୍ଡୀ, ଜୟଚଣ୍ଡୀ, ହରଚଣ୍ଡୀ 3 ଭଉଣୀ ଏଠି ସ୍ଥାପିତ ହୋଇକି ରହିଛନ୍ତି।